ନୀଳଗିରି ବନାଞ୍ଚଳ ଚାଷୀଙ୍କ ଦୁଃଖ ଦଲମା ଜଙ୍ଗଲୀ ହାତୀପଲ। ସେଥିପାଇଁ ଚାଷୀମାନେ ଧାନ ନ ପାଚିଥିଲେ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଧାନ କଟା ଚାଲିଛି, ଏବଂ ସେଥିପାଇଁ ସେମାନେ ପୁରା ଜୋରସୋରରେ ପ୍ରାୟ କାର୍ଯ୍ୟକୁ ଆରମ୍ଭ କରିଛନ୍ତି। କାହିଁକିନା ଗତ କିଛି ଦିନ ତଳେ ଏକ ଯେଉଁ ଦଲମା ଜଙ୍ଗଲ ପାଇଲଟ ହାତୀ ଆସି ନୀଳଗିରି ଅଞ୍ଚଳରେ ବୁଲି ଯାଇଛି। ଚାଷୀମାନେ ଜାଣିଛନ୍ତି ଦୀର୍ଘ 10 ବର୍ଷ ହେଲା ଏ ଦଲମା ଜଙ୍ଗଲରୁ ହାତୀ ପଲ ଆସୁଛନ୍ତି। ପାଖାପାଖି 150 ହାତୀ ଆସି ସେମାନଙ୍କର ବର୍ଷକର ଯେଉଁ ଆୟ ସେ ନଷ୍ଟ କରୁଛନ୍ତି। ତ ସେଥିପାଇଁ ଏଥର ଚାଷୀମାନେ ଆଗୁଆ ଧାନ ନ ପାଚିଥିଲେ ମଧ୍ୟ କାଟି ନେଉଛନ୍ତି। ଆମର ପାଖରେ ଅଛନ୍ତି ଯେଉଁ ଚାଷୀ ଅଛନ୍ତି, ତାଙ୍କର ଆମେ ଆଲୋଚନା କରିବା, କଥାବାର୍ତ୍ତା କରିବା ଯେ କାହିଁକି ଧାନ ନ ପାଚିଥିଲେ ସେମାନେ ଧାନ କାଟୁଛନ୍ତି। ମଉସା, ଆମେ ଦେଖୁଛୁ ଆପଣ ଧାନ ଗଛ ପାଚି ନାହିଁ, ଧାନ ବି ପୁରା ସମ୍ପୂର୍ଣ୍ଣ ଭାବେ ହେଇନାହିଁ, ହେଲେ ଆପଣମାନେ କାଟୁଛନ୍ତି, କ'ଣ କାରଣ ତାର? କାରଣ ଏଇ ହାତୀ ଖାଇକି ସବୁ ନଷ୍ଟ କରିଦେଇ ଯାଉଛନ୍ତି, ମାଣ୍ଡି କୁଟେଇକି ଏହା କରୁଛନ୍ତି, ଛିନିମି ଚିନ୍ କରୁଛି, ଆଉ ବାଧ୍ୟର କାଟିକି ସବୁ ନେବା ପାଇଁ ବାହାରୁଛି ଆଉ। ଆଚ୍ଛା, ଏଇ ଯେଉଁ ଧାନ ନେଉଛନ୍ତି ଏଥିରୁ କ'ଣ କିନ୍ତୁ ଅମଳ ହେବ ନା ନାହିଁ? ଯାହା ହେବ ଯାହା ନ ହେବ କିଛି କରିବୁ, କିଛି କ୍ଷତି ହେବ କିଛି ହେବ, ସେବାଟେ ଏବାଟେ ପୁରା କ୍ଷତି ହେଇଯାଉଛୁ, କିଛି ରହୁନି। ଆଉ ସେ ମାଣ୍ଡିକି ସବୁ କାଦର ଗଳେଇ ଦେଇ ଯାଉଛନ୍ତି, ଆଉ ସବୁ କ୍ଷତି ହେଉଛୁ, ଆଉ ସେ କେଇଟି ଆଉ ରହିବ କହିଲେ? ଏଇ ବର୍ଷ ହାତୀ ଆସୁଛନ୍ତି ନା ପ୍ରତିବର୍ଷ ଆସୁଛନ୍ତି? କେହି ବର୍ଷ ବନ୍ଦ ନାହିଁ, ପ୍ରତିବର୍ଷ ଆସୁଛନ୍ତି। ସେ 150, 200, 100 ଏଇରକମ ଦଳକୁ ଦଳ ଦଳକୁ ଦଳ ଆସୁଛନ୍ତି। ଗୋଟେ ପଟେ ଦେଖିବେ ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ ଗୋଟେ ପଟ ରୋଜଗାର ବି ଠପ୍, ଏପଟେ ହାତୀ ଧାନ ଚାଷକୁ ନଷ୍ଟ କରୁଛନ୍ତି, କେଉଁଭଳିଆ ଭାବରେ ଆପଣ ଏସବୁ ସମସ୍ୟା ସମାଧାନ କରୁଛନ୍ତି? କିସ କରିବୁ, ସେଇ ରକ କଷ୍ଟ ଭୋଗ କରିକି ଏସବୁ ସମାଧାନ କରାହେଉଛୁ, ବହୁତ କଷ୍ଟ। ଏଇ ମୂଲିଆ ଏଇ ନଗେଇକି କାଟୁଛି, କଞ୍ଚା ମଚା କାଟୁଛି, ହାତୀ ଭୟର ସବୁ କାଟୁ କଟା ଚାଲିଛି। ଦେଖୁଛନ୍ତି ଯେଉଁ ମୂଲିଆ ଲଗେଇଛନ୍ତି, ଗୋଟେ ପଟେ କରୋନା ମାଡ଼, ଅନ୍ୟ ପଟେ ଯେଉଁ ହାତୀର ଭୟ, ତ ସେଥିପାଇଁ ସେମାନେ ଆସିକି ଇଏ କରୁଛନ୍ତି। ତା'ପରେ ଆଉ ଗୋଟେ ବଡ଼ ସମସ୍ୟା ହେଉଛି ଏଠିକା ଅଞ୍ଚଳର ଯେଉଁ ଏଇ ଜଙ୍ଗଲ ଭିତରେ ଯେଉଁ ଲାଇନ୍ ଯାଇଛି, ହାତୀ ପଲ ଆସିବା ଯୋଗୁଁ ଲାଇନ୍ ମଧ୍ୟ କଟାଯାଉଛି, ଯେଉଁଥିପାଇଁ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ସେମାନଙ୍କ ପାଠପଢ଼ାଠାରୁ ଆରମ୍ଭ କରି ଲୋକମାନେ ଜାଣିପାରୁନାହାନ୍ତି ହାତୀ କେତେବେଳେ ସେମାନଙ୍କ ପାଖରେ ପହଞ୍ଚି ଯାଉଛି ତାହା ମଧ୍ୟ ଜାଣିପାରୁନି, ସିଏ ଗୋଟେ ମୁଖ୍ୟ ଆହୁରି ସମସ୍ୟା। ଜଣେ କୁନି 6-8 ଜଣ ଅଛନ୍ତି, ତାଙ୍କର ଆମେ ପ୍ରତିଜ୍ଞା ନେବା। ଆଚ୍ଛା ବାବା, କହିବ ଟିକେ ଏଇ ଯେଉଁ ହାତୀ ଆସୁଛନ୍ତି, ଯେଉଁ ଲାଇନ୍ କଟାଯାଉଛି, ଏଥିରେ କ'ଣ ତୁମର ସବୁ ସମସ୍ୟା ହେଉଛି? ହାତୀ ଆସୁଛନ୍ତି, ଆମ ଲାଇନ୍ କଟା, ମୁଁ ପାଠ ପଢ଼ିପାରୁନି, ଆଉ ଏଇ ବାଡ଼ି କ୍ଷତି କରୁଛନ୍ତି। କେତେ ହାତୀ ଆସୁଛନ୍ତି ଏଠିକି, କେବେଠୁ ଆସିଲେଣି? 100-150 ହାତୀ ଆସିଲେଣି। ଆଉ କ'ଣ ହେଉଛି ସବୁ? ଆଉ ଏଇ ମାଣ୍ଡିକି ପଳାଉଛନ୍ତି। ଆହୁରି ଅଛନ୍ତି ଭାଇ ଚାଷୀ ଭାଇ, ଆମେ ଦେଖୁଛୁ, ଦେଖନ୍ତୁ ଧାନ ବର୍ତ୍ତମାନ ଜୋରସୋର କଟା ଚାଲିଛି, କିନ୍ତୁ ଧାନ ଗୁଡ଼ା ସମ୍ପୂର୍ଣ୍ଣ ପାଚି ନାହିଁ, ଆପଣମାନେ ନେଉଛନ୍ତି, ଯେଉଁ କହୁଛନ୍ତି ଯେଉଁ ବନ୍ୟାଞ୍ଚଳର ଯେଉଁ ଆପଣ ଚାଷୀମାନେ ଅଛନ୍ତି, ସେମାନେ କହୁଛନ୍ତି ବାରମ୍ବାର ଏଇ ଯେଉଁ ହାତୀ ପଲ ଆସୁଛନ୍ତି ପ୍ରତିବର୍ଷ ନଭେମ୍ବର ମାସ ହେଲେ ଗୋଟେ ଛାନିଆ ପଶିଯାଏ ମନରୁ, କ'ଣ କାହିଁକି କାରଣ? ହାତୀ ପାଇଁ ତ ବନ ବିଭାଗ ପକ୍ଷରୁ ଆମେ ଦେଖୁଛୁ ଟ୍ରେଞ୍ଚ ଖୋଳା ହେଇଛି, ସୋଲାର ଫେନ୍ସିଂ ଦିଆହେଇଛି, ତା ସତ୍ତ୍ୱେ ମଧ୍ୟ ହାତୀ କେମିତି ଆସୁଛନ୍ତି? ହାତୀ ଝାଡ଼ଖଣ୍ଡରୁ ତ ଆସୁଛନ୍ତି ପ୍ରତିବର୍ଷ, ଏଇଠି 10-11 ବର୍ଷ ହେଲା ଆସୁଛନ୍ତି। ଆସିବା ଭିତରେ ଆମର ଏଠି ବିଲବାଡ଼ି ଟୋଟାଲ୍ ତ ନଷ୍ଟ ହୋଇଯାଉଛି, ଯାହା ଲୋକମାନେ କ୍ଷତିପୂରଣ ଠିକ୍ରେ ପାଉନାହାନ୍ତି, ମାନେ ଅଧେ ପାଉଛନ୍ତି ଅଧେ ପାଉନାହାନ୍ତି, ଠିକ୍ରେ ବି ପାଉନାହାନ୍ତି। ଆଉ 1ରେ କରୁଣା, 2ରେ ଏବେ ଝାଡ଼ଖଣ୍ଡ ହାତୀ, ବହୁତ ଅସୁବିଧା ହେଉଛି, ଲୋକମାନେ ବି ଖାଇବା ପାଇଁ ବହୁତ ବିପଦ ସଙ୍କଟ ଅବସ୍ଥାରେ ଏବେ ଅଛନ୍ତି। ଆଉ 2ରେ ଧାନ କଞ୍ଚା ଧାନକୁ ସେ ନେଇଯାଉଛୁ, ହାତୀ ମାଣ୍ଡିକି ଯେଉଁ ନଷ୍ଟ କରିଦେଉଛନ୍ତି, କଞ୍ଚା ଧାନ ବି ନ ନେଇକି ଯାହା ଦୁଇଟା ତ ଅମଳ, ବର୍ଷକର ଅମଳ ହେବ, ଅମଳ ହେଲେ ଆମେ ଖାଇବୁ ଆଉ କ'ଣ କରିବୁ? ସରକାରୀ ସହାୟତା ବି ମିଳୁଛି ଆପଣମାନଙ୍କୁ, ଧାନ ନଷ୍ଟ ହେଉଛି ତାର ଆକଳନ କରାହେଉଛି, ସରକାରୀ ସହାୟତା ମଧ୍ୟ ଆପଣମାନେ ପାଉଛନ୍ତି, ସରକାର କହୁଛନ୍ତି। ଏକର ପିଛା କେତେ ଦିଅନ୍ତି, ଆଉ ଆପଣ ଏଇ ଯେଉଁ ଧାନ କାଟି ନେଉଛନ୍ତି, ଇଏ ତ ସମ୍ପୂର୍ଣ୍ଣ ମିଳିବ ନାହିଁ ଆପଣଙ୍କୁ, ସେ ସହାୟତା କ'ଣ ଠିକ୍ ହେବ? ଏକରରେ ଆମର 2-3 ହଜାର ଭିତରେ ଦେଉଛନ୍ତି, ଅଧେ ଦେଉଛନ୍ତି, ଅଧେ ମିଳୁଛି, ଅଧେ ମିଳୁନି, ଏଠି ଏଇ ଯେଉଁ ସର୍ଭେ ହେଉଛି, ସର୍ଭେ ଠିକ୍ ହେଉନି, ଆଉ ଇଏ ଯେଉଁ ସୋଲାର ହେଇଛି, ଆଉ କ'ଣ ଆମର ହେଇଛି ଟ୍ରେଞ୍ଚ ଖୋଳା ହେଇଛି, ସୋଲାର ହେଇଛି, ଇଏ ସବୁ ଭାଙ୍ଗି ତୁଟି ନଷ୍ଟ ହେଇଗଲେ, ଟୋଟାଲ୍ ନଷ୍ଟ ହେଇଛି। ହାତୀ ଏ ବର୍ଷ ଆସିବେ ମାନେ ଝାଡ଼ଖଣ୍ଡ ହାତୀ ଗାଁକୁ ପଶିବା ହିଁ ଫାଇନାଲ୍ ପଶିବେ, ମାନେ କ୍ଷତି, ଘର ଭାଙ୍ଗନ୍ତି, ଧାନ ଚାଉଳ ନଷ୍ଟ କରନ୍ତି, ଆଉ ଟୋଟାଲ୍ ମାନେ ଘର ଟୋଟାଲ୍ ଭାଙ୍ଗି ବୁଆ ଦିଅନ୍ତି, ଧନଜୀବନ ଟୋଟାଲ୍ ହିଁ ନଷ୍ଟ, ମାନେ ଗୋଟେ ମାସ ଆମେ ବହୁତ ହଇରାଣରେ ଚଳୁ, ମାନେ ସରକାର ସାହାଯ୍ୟ ତ ଖାଇବା ପାଇଁ ରିଲିଫ ଫିଲିଫ କିଛି ମିଳେ ନାହିଁ, ଯାହା ଅମଳ କରିଥାଉ ସେ ହିଁ ଖାଉ, ଅମଳ କରିଥାନ୍ତି ସେ ହିଁ ଖାଉ, ଗୋଟେ କଥା କହୁଛନ୍ତି। ଆହୁରି ଅଛନ୍ତି ଭାଇ, କ'ଣ କହିବେ, ଆମେ ଦେଖୁଛୁ ଯେଉଁ ହାତୀ ଆସୁଛନ୍ତି ଆପଣଙ୍କର ବାରମ୍ବାର ସେ କଥା କହିଯାଉଛି, ତ ଆହୁରି ଅଛନ୍ତି ଯେଉଁ ଚାଷୀମାନେ କାଟୁଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ତ ଦେଖୁଛନ୍ତି ଯେଉଁ କଞ୍ଚା ଧାନକୁ ସେମାନେ ଅମଳ କରିବା ପାଇଁ କାଟି ନେଉଛନ୍ତି। ମାନେ କ'ଣ କହିବେ, ଯେଉଁ ଧାନ ଆପଣମାନେ କାଟୁଛନ୍ତି ବର୍ତ୍ତମାନ,
हाथी कथा कह हाथी के आसती या भितर हाथी आस थर घूरी गली फिर आस डबल अच्छा फेर आरु 150 टन पूरा धरी गली जो एटा किसो बोइसिंगा ना नरपुर पहुंची गली एटा भी आसी दी दिन ल पहुंची आसी हां आ काटने ने सर कोन चामला उठे नहीं देबो हो किस करबो केते चास जमी नष्ट करंती हाथी बहुत नष्ट करंती समस्त जमी नष्ट करउती आम देखा एकर पचर हजार पाँच हजार टाँह पाने पोषेबना ये तो धान चाष कर पाँच टाँह देवे हजार टाँह देवे ये हेना हाँ से कथा हाला पूरा हजार पाँच टाँह धान ये दस हजार पाँच हजार टाँह बिक्री करा कथा देख ला पाँच हजार देवे कंचा धान से कौन संपूर्ण मिल जहाँ भी किस कर खाई ना ना किस कर पाखरे जो चाष जमी अच्छे से जो मंचा आप मंचा कौन करती मंचा कर बाण फाण फुटे पल कर डर ना से कहला ना सी से खाऊे दीश तीन शह हाथी देरश एर आसती से शहे पाखापाखी आस वर्ष आस फी मस हेला धान कटा बेलू पंजे पुनई पर्व हेला हाँ हाँ से नहीं आगुआ काट नौचे कर जो चाषी मैंने अच्छा सहित जो लोक मैंने धान काटूँ से कहवा कथा प्रत वर्ष नवेम्बर मस हेले से मनर गोटे छनका पशे कहीं हाथी पल जो दलमा जंगल आसती आसवे और यह सब धान जो हो तो सेगुड़ी सब नष्टदे तो से जहाँ बचुची तो घर को जदि से माने नहीं जी खोला को नहीं जीवे तो संपूर्ण नष्ट जो धान बचीज तो से माने धान सब काटूँ तहत गोटे पटे कोरोना महामारी समय चलता बेले अंपटे दलमा जंगल हाथी पल नीलगिरी जो चाषी अच्छा से मानकर निद हजाई देती गोटे प्रकार केवल सरकारी सहायता कथा जो कहुच जो एकर पिछा जी मिलवा कथा तो से मिलना खाली से नुहे सहित जो लोक मैंने गत वर्ष क्षतिपूरण जो मान सर्वे कर दि जाइला ता बर्तमान पर्यटन तो मिलना तेणुक लोक मैंने सरकार भरोसा कर पार ना वन विभाग भरोसा कर पार ना जे एथर क्षति हेले क्षतिपूरण मिल तो से दरकंचा धान को से काटि आशा रखुंत ये दरकंचा धान रु से वर्षकर खाद्य से संचय करें हाथी दाऊ से रक्षा पाई बालेश्वर नीलगिरी कैमरा पर्सन ज्ञानरंजन दास सहित प्रकाश महंती अर्गस न्यूज़।